ଦର୍ଶକ ବନ୍ଧୁ, ପିଲାମାନଙ୍କୁ ଘରେ ପାଠ ପଢ଼ାଇବା ସମୟରେ ଅଧିକାଂଶ ଅଭିଭାବକ ପିଲାଙ୍କ ହସ୍ତାକ୍ଷରକୁ ନେଇ ଚିନ୍ତାରେ ପଡ଼ିଯାଆନ୍ତି। କାରଣ ପିଲାଙ୍କ ହସ୍ତାକ୍ଷର ଖରାପ ହୋଇଥିଲେ ପରୀକ୍ଷାରେ ସେମାନଙ୍କର ମାର୍କ କଟିଯାଏ। ଏହାର କାରଣ ପିଲା ଠିକ୍ ଉତ୍ତର ଲେଖିଥିଲେ ବି ଶିକ୍ଷକ ଓ ଶିକ୍ଷୟିତ୍ରୀ ତାଙ୍କ ଅକ୍ଷର ପଢ଼ିପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କର ମାର୍କ କଟିଯାଏ। ଯଦି ଆପଣ ବି ନିଜ ପିଲାଙ୍କ ପାଇଁ ଏମିତି କିଛି ଚିନ୍ତା କରୁଛନ୍ତି, ତେବେ ଆମେ ଆଜି ଆପଣଙ୍କୁ ଦେବୁ କିଛି ଟିପ୍ସ, ଯାହାକୁ ଆପଣେଇଲେ ଆପଣ ଆପଣଙ୍କ ପିଲାଙ୍କର ହସ୍ତାକ୍ଷରକୁ ବହୁତ ସୁନ୍ଦର କରିପାରିବେ। ଦର୍ଶକ ବନ୍ଧୁ, ଅକ୍ଷରକୁ ସୁଧାରିବା ପାଇଁ ପ୍ରଥମ ଟିପ୍ସ ହେଲା ପିଲାମାନଙ୍କୁ ଠିକ୍ ଢଙ୍ଗରେ ପେନ୍ ବା ପେନସିଲ୍ ଧରାନ୍ତୁ। ଯେଉଁ ପେନସିଲ୍ ବା ପେନ୍କୁ ପିଲା ଆରାମରେ ଧରିପାରୁଥିବ, ସେହି ପେନସିଲ୍ ହିଁ ତାଙ୍କୁ ଲେଖିବାକୁ ଦିଅନ୍ତୁ। ଦ୍ୱିତୀୟ ଟିପ୍ସ ହେଲା ଗୋଟିଏ ବାକ୍ୟ ବାରମ୍ବାର ଲେଖିବାକୁ ଦିଅନ୍ତୁ ନାହିଁ। ଭିନ୍ନ ଭିନ୍ନ ମଜାଦାର ବାକ୍ୟ ପିଲାଙ୍କୁ ଲେଖିବାକୁ ଦିଅନ୍ତୁ, ଯାହାଫଳରେ ଲେଖିବାକୁ ପିଲାମାନଙ୍କର ଆଗ୍ରହ ବଢ଼ିବ ଏବଂ ବାରମ୍ବାର ଅଭ୍ୟାସ କଲେ ଅକ୍ଷର ସୁନ୍ଦର ହେବ। ପିଲାମାନଙ୍କ ଉପରେ ଅଧିକ ଚାପ ପକାନ୍ତୁ ନାହିଁ। ଧୈର୍ଯ୍ୟର ସହ ପିଲାଙ୍କୁ ସମୟ ଦିଅନ୍ତୁ। ପିଲା ଛୋଟ ଛୋଟ ଭୁଲ କଲେ ତାକୁ କିଛି ସମୟ ଠିକ୍ କରିବା ପାଇଁ ବୁଝାନ୍ତୁ। ପିଲାମାନଙ୍କୁ ନିୟମିତ ଅଭ୍ୟାସ କରାନ୍ତୁ। ଅଭ୍ୟାସ କଲେ ଧୀରେ ଧୀରେ ପିଲାଙ୍କ ହସ୍ତାକ୍ଷରରେ ସୁଧାର ଆସିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପିଲାଙ୍କୁ ଅନ୍ୟ କାହା ସହ ତୁଳନା ନକରି ଉତ୍ସାହିତ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।